ତ ଅର୍ଜୁନ ସେ ଯୁଦ୍ଧ କରିବାକୁ ମନା କରୁଛନ୍ତି। ସେ କହୁଛନ୍ତି ଯେ ମୁଁ ଯୁଦ୍ଧ କରିବିନି, ଏଇ ଯୁଦ୍ଧରେ ବହୁତ ମୋତେ ନିଜ ଆପଣାର ଲୋକମାନଙ୍କୁ ହିଁ ମାରିବାକୁ ପଡ଼ିବ କହୁଛନ୍ତି। ସେ କହୁଛନ୍ତି ଏଇ ମାରିବାରେ ବହୁତ ହିଂସା ଅଛି ବୋଲି ସେ କହୁଛନ୍ତି। ତ ଏବେ ଦେଖିବା ହିଂସା ମାନେ କ'ଣ। ତ ହିଂସା ଯେଉଁ ଆମେ ବଜାର ଆଉ ଆମେ ଯେତେ ସଂସାରରେ ଆମେ ଶୁଣି ଆସୁଛୁ, ହିଂସା ମାନେ ହେଲା କାହାକୁ ମାରିବା, କାହାକୁ ହାଣିବା, କାହାକୁ କାଟିବା, ତାକୁ ହିଁ ଆମେ ହିଂସା ବୋଲି ଆମେ ଜାଣିଛୁ। ଏଗୁଡ଼ାକ ସବୁ ବଜାରର ଆଉ ଯେଗୁଡ଼ାକ ସଂସାରରେ ଯାହା ଆମେ ଶୁଣି ଆସୁଛୁ ତାହାର ଡେଫିନେସନ୍। ଆକ୍ଚୁଆଲି ହିଂସା ମାନେ ତାହା ନୁହଁ। ହିଂସା ମାନେ କାହାକୁ ମାରିଦେବା, କାହାକୁ ମାରିକି ପକେଇଦେବା ସେ ନୁହଁ। ତ ହିଂସା କ'ଣ? ତ ହିଂସା ହେଉଛି ଧର୍ମ ବିରୁଦ୍ଧରେ ଯିବା ହିଁ ହିଂସା। ଅହମକୁ ରଖିକି ସେ ଯାହା କହିବ ତା ଅନୁସାରେ ଚାଲିବା ହିଁ ହିଂସା। ଅହମକୁ ସେଣ୍ଟରରେ ରଖିକି ତା ଅଧୀନରେ ଚାଲିବା ହିଁ ହିଂସା। ଆଉ ଏଇ ଯେଉଁ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ ଯେ ତମେ କ'ଣ ଇଏ ଯୁଦ୍ଧ କର ବୋଲି ସେ କହୁଛନ୍ତି। ତ ଅର୍ଜୁନଙ୍କୁ ଯେଉଁ ଶ୍ରୀକୃଷ୍ଣ କହୁଛନ୍ତି ଏ ହିଂସା ନୁହଁ, ଏ ହେଉଛି ଅହିଂସା। କ'ଣ ପାଇଁ ଏ ଧର୍ମ ଦରକାର ଅଛି? ସେଇ ଧର୍ମ ଏ କରିବା ଧର୍ମ ହେଉଛି। କ'ଣ ପାଇଁ ଅର୍ଜୁନ ତାଙ୍କୁ ଯୁଦ୍ଧ କରିବାକୁ କହୁଛନ୍ତି? କାହିଁକି ନା ଏ କରିବା ଏବେ ଅର୍ଜୁନଙ୍କ ଧର୍ମ। ସେଇଥିପାଇଁ ୟାକୁ ଆମେ କ'ଣ କହିବା? ଅହିଂସା କହିବା। ଆମେ ଦେଖିଲୁ ନା, ମତଲବ ହିଂସା କ'ଣ? ଧର୍ମ ବିରୁଦ୍ଧରେ ଯିବା ହିଁ ହିଂସା। ତ ଏବେ ସିଚୁଏସନ୍ କ'ଣ କହୁଛି ଯେ ଯୁଦ୍ଧ କରିବା ଦରକାର। ତ ଅର୍ଜୁନକୁ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଯେ ଏ ତୁମର ହିଂସା ନୁହଁ, ଏ ଅହିଂସାରେ ତମେ ଏବେ ଅଛ। ଆଉ ହିଂସା ଷ୍ଟାର୍ଟ ହିଁ ହୁଏ ଆମେ ପର ଆପଣାରୁ ହିଁ ଷ୍ଟାର୍ଟ ହୁଏ। ଆମେ ଯଦି କାହାକୁ ପର ଆପଣା ଭାବିବା ଷ୍ଟାର୍ଟ କରିଦେବା ନା, ସେଇଠୁ ହିଁ ତ ହିଂସା ଷ୍ଟାର୍ଟ ହେବ ନା, ନହେଲେ ତ ହିଂସାର କିଛି ଇଏ ନାହିଁ। ଆମେ ଯେତେବେଳେ କହୁ ଇଏ ପରର, ଇଏ ଆପଣାର, ସେଇଥିରୁ ହିଁ ତ ହିଂସା ହୁଏ ନା। ଆଉ ଯେଉଁ ଅହମ ନା, ଅହମର କାମ ହିଁ ହେଉଛି ଏ କି ତାକୁ ସେ ଛୋଟ ବାଉଣ୍ଡ୍ରି ଭିତରେ ରଖିକି ନିଜକୁ ସେ ଦେନ୍ କାହାକୁ ପରର ଆପଣାର ମାନିବାକୁ ଲାଗୁଛି। ସେ ଛୋଟ ସୀମାରେ ରଖିକି କିଛି ଲୋକଙ୍କୁ ସେ ଆପଣାର ବୋଲି ମାନୁଛି, ଆଉ ଯେତେ ଅଛନ୍ତି ସେ ତାଙ୍କୁ ପର ବୋଲି ମାନୁଛି। ଆଉ ଏଇ ଯେଉଁ ଛୋଟ ସୀମା ଅଛି ଅହମର, ସେଇ ଭିତରେ 5-10 ଜଣକୁ ସେ ଆପଣାର ମାନୁଛି, ଆଉ ଯେତେ ଅଛି ତାଙ୍କୁ ସେ ପର ବୋଲି ମାନୁଛି। ତ ହିଂସା ତ ଆସିବ ହିଁ ଆସିବ। କ'ଣ ପାଇଁ ହିଂସା କେଉଁଠି ଆସୁଛି କି? ଯେତେବେଳେ ଆମେ ପର ଆପଣାର ମାନିବା ଷ୍ଟାର୍ଟ କରୁଛୁ, ସେତେବେଳେ ହିଁ ତ ହିଂସା ଆସୁଛି ନା। ହିଂସା ସେଇଠୁ ହିଁ ଷ୍ଟାର୍ଟ ହେଉଛି। ତ ଦେଖ, ଆମେ ଏବେ ଯଦି ମାନିଦେଲୁ ଯେ ଆମର ଏଇ 5-10 ଜଣ ଯେଉଁ ଅଛନ୍ତି ସେମାନେ ଆପଣର, ଆଉ ଯେତେ ଅଛନ୍ତି ଯଦି ଆମେ ତାଙ୍କୁ ପର ମାନିଦେବା, ତାହେଲେ ତ ହିଂସା ଅଟୋମେଟିକ୍ ଆସିବ। ଆଉ ତାହେଲେ ହିଂସାକୁ ଆମେ କାଢ଼େଇବା କେମିତି? କାଢ଼େଇ ପାରିବାନି ନା। ଯେଉଁ ପର୍ଯ୍ୟନ୍ତ ଆମେ ନିଜକୁ ଜାଣିନୁ, ସେ ପର୍ଯ୍ୟନ୍ତ ଆମେ ହିଂସାକୁ କେମିତି କାଢ଼େଇବା? ଆଉ ଆମେ ସମସ୍ତେ କହୁ ଯେ ଏତେ ଆମକୁ ହିଂସା ଆସୁଛି ଇଏ କରିକି ଆମେ ତାକୁ ଇଏ କରିବା ପାଇଁ, ଆଉ ସେ ହିଂସା ଯିବନି। ଆମେ ଯଦି ନିଜକୁ ଯଦି ନ ଜାଣିବା, ଯଦି ଆମେ ଏମିତି ପର ଆପଣାର ଯଦି ସମସ୍ତଙ୍କୁ ଦେଖିବାକୁ ଲାଗିବା, କିଛି ଲୋକଙ୍କୁ ଆପଣାର ଆଉ ସମସ୍ତଙ୍କୁ ପର ଦେଖିବାକୁ ଲାଗିବା, ତାହେଲେ ତ ହିଂସା ବିଲକୁଲ ଜୀବନରୁ ଯିବନି। ଅହମର କାମ ହିଁ ହେଉଛି କାହାକୁ ପର ଦେଖିବାର, କାହାକୁ ଆପଣାର ଦେଖିବାର। ଆଉ ଅହମର କିଛି କାମ ନାହିଁ। ଇଏ ହେଉଛି ମୋର ଆପଣାର, ଆଉ ସେମାନେ ହେଉଛନ୍ତି ସେ ପର, ସେ ମୋ ସହିତ କିଛି ସମ୍ପର୍କ ନାହିଁ। ତ ଆମେ ପର ଆପଣାର କାହାକୁ ନେଇକି ଆମେ ଭାବୁଛୁ କି ପର ଇଏ ଆପଣାର? ଆମେ ତ ଦେହକୁ ନେଇକି ହିଁ ଭାବୁଛୁ ନା ପର ଆପଣାର। ଆଉ କ'ଣ କିଛି ବ୍ଲଡ଼ ଯଦି କ'ଣ ଯଦି ଆପଣାର ବ୍ଲଡ଼କୁ ନେଇକି ଆମେ ଭାବୁଛୁ, ଆଉ କିଛି ଡିଏନ୍ଏକୁ ନେଇକି ଆମେ ଭାବୁଛୁ, ତ ସେ ଦେହ ଉପରେ ହିଁ ରହିଲା ନା। ଦେହକୁ ନେଇକି ହିଁ ଆମେ ପର ଆପଣା କହୁଛୁ। କ'ଣ ପାଇଁ? କ'ଣ ବାପା ମାଆଙ୍କର ଯଦି ଦେହରୁ ଯଦି ସେ ବ୍ଲଡ଼ ଆସିଲା, ତାଙ୍କର ଶରୀରର ବ୍ଲଡ଼ ଆସିଲା, ଡିଏନ୍ଏ ଆସିଲା, ତାଙ୍କୁ ହିଁ ନେଇକି ଆମେ ପର ଆପଣାର ବୋଲି କହୁଛୁ ନା। ଆଉ ପର ଆପଣାର ଡେଫିନେସନ୍ କ'ଣ କି? ଆମକୁ ଦେହକୁ ହିଁ ସେଣ୍ଟରରେ ନେଇକି ଆମେ ଦେଖୁଛୁ ନା ଯେ ଇଏ ପରର, ଇଏ ଆପଣାର। କ'ଣ ପାଇଁ? ଇଏ ଆମର ସେମ୍ ବ୍ଲଡ଼ ଇଏରେ ଆସୁଛନ୍ତି, ଗୋଟେ ଫ୍ୟାମିଲିରୁ ଆସୁଛନ୍ତି କହୁଛୁ ଆମେ ତାକୁ। ଗୋଟେ ଦେହରୁ ହିଁ ସବୁ ଆସିଛୁ, ମାନେ ଆମ ଫ୍ୟାମିଲି ଦେହରୁ ଆସିଛୁ, ସେଇଥିପାଇଁ ଆମେ ତାକୁ କହୁଛୁ ଆପଣାର। ଯଦି କହିଲ ଏଇଥିରେ ତ ସେ କ'ଣ ନିଜର ଭାବିକି ସେ ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି। ଯଦି ସେ ଏହି ଜାଗାରେ ଯଦି ତାଙ୍କ ଯେତେ ଭାଇ, ପିତା ମହ ଆଉ ଯେତେ ଗୁରୁ ମାନେ ନଥାନ୍ତେ, ସେ ଛାଡ଼ିକି ଆଉ ଯଦି ଅଲଗା କିଏ ତାଙ୍କର ଶତ୍ରୁ ଥାନ୍ତେ, ତାଙ୍କ ସହିତ ଲଢ଼ିବା ପାଇଁ କ'ଣ ଅର୍ଜୁନ ମନା କରିଥାନ୍ତେ? ସେ ମନା କରିନଥାନ୍ତେ ନା, ତାଙ୍କ ସହିତ ସେ ଯୁଦ୍ଧ କରିଥାନ୍ତେ। ତ ଏଇଥିରୁ ଯେଉଁ ହେଲା, ସେ ଆମକୁ ଏଇଥିରୁ ହିଁ ଜଣାପଡ଼ିଲା ନା, ମାନେ ସେମ୍ ସିଚୁଏସନ୍ ଅଛି, କିନ୍ତୁ ଲୋକ ଯଦି ଚେଞ୍ଜ ହେଇଯାଉଛନ୍ତି ତାହେଲେ ଆମକୁ ଯୁଦ୍ଧ କରିବାକୁ ଇଚ୍ଛା ହେଲା, ଯାହା ଅର୍ଜୁନଙ୍କୁ ସେ ତାଙ୍କ ମନରେ ଘାରି ରହିଛି ଯେ ମୋ ଆପଣାର ଅଛନ୍ତି, ସେଇଥିପାଇଁ ମୁଁ ଯୁଦ୍ଧ କରିବିନି, ମୁଁ ଯୁଦ୍ଧ ଛାଡ଼ିକି ପଳେଇବି, ଏମିତି କହୁଛନ୍ତି। ଆଉ ଯଦି ତାଙ୍କ ସେଇ ଯେତେ ଅଛନ୍ତି ଆପଣାର ଯେତେ ଅଛନ୍ତି, ସେ ଯଦି ନଥାନ୍ତେ ତାହେଲେ ସେ କ'ଣ କହିଥାନ୍ତେ? ଯୁଦ୍ଧ କରିଥାନ୍ତେ ନା? ସେତେବେଳେ ତ କିଛି କହିନଥାନ୍ତେ ଯେ ମୋ ଇଏ ପରର, ଇଏ ଏମିତି ସେମିତି କହିନଥାନ୍ତେ। ତ ଏଇଥିରୁ କ'ଣ ଦେଖିବାକୁ ମିଳିଲା ଯେ ଆମେ ଦେହକୁ ହିଁ ନେଇକି ଆମେ ଦେଖୁଛୁ ପର ଆପଣାର। ଆଉ ସେଇ ଯଦି ଦେହକୁ ନେଇକି ଯଦି ପର ଆପଣାର ଦେଖିବା, ସେଇ ତ ହିଂସା ହେଇଗଲା ନା, ଇଏ ଆମେ ଧର୍ମ ବିରୁଦ୍ଧରେ ଯାଉଛୁ ନା। କ'ଣ ପାଇଁ ଆମକୁ ଦେଖ, ସେମ୍ ସିଚୁଏସନ୍ ଅଛି, ସେମ୍ ସିଚୁଏସନ୍ରେ ଆମେ ଯୁଦ୍ଧ ଯଦି ଆମ ନିଜର ଅଛନ୍ତି ତାହେଲେ ଯୁଦ୍ଧ କରିବାକୁ ଆମେ ମନା କରୁଛୁ, ଆଉ ଯଦି ପରର ଅଛନ୍ତି, ପର ମାନେ ଅଛନ୍ତି, ତାହେଲେ ଆମେ ଯୁଦ୍ଧ କରିବାକୁ ଚାହୁଁଛୁ। ତ ଏ ତ ଧର୍ମ ବିରୁଦ୍ଧରେ ଆମେ ଯାଉଛୁ ନା, ତ ଏ ତ ହିଂସା ନା। କ'ଣ ପାଇଁ ଏ କରିବାର ଧର୍ମ ହେଲା? କ'ଣ ପାଇଁ ଯୁଦ୍ଧ କରିବା? ଏଇଥିରେ କ'ଣ ପାଇଁ ଧର୍ମ ହେଉଛି ଯୁଦ୍ଧ କରିବା? ଏବେ କ'ଣ ପାଇଁ ଧର୍ମ ହେଉଛି? କ'ଣ ପାଇଁ ନା ଶ୍ରୀକୃଷ୍ଣ ଏଇ ଯୁଦ୍ଧ ରଖିବା ପାଇଁ ସେ ବହୁତ ଟ୍ରାଏ କରିଥିଲେ। ଯାଇକି କୌରବଙ୍କ ମାନଙ୍କ ସହିତ କଥା ହେଇଥିଲେ, ଯେ ଭଲରେ କଥା ହେଇଥିଲେ ଯେ ତାଙ୍କୁ ଏତେ କିଛି ଦରକାର ନାହିଁ, ଯେ ତାଙ୍କୁ 5ଟି ରାଜ୍ୟ ନଦେଲେ ନଦିଅ, 5ଟି ଗାଁ ହେଲେ ଦେଇଦିଅ, ସେ ସେଇଥିରେ ରହିଯିବେ, ଏମିତି ବି ସେ କରିଥିଲେ। ଏତେ ତଳକୁ ବି ସେ ମାନେ ଏତେ ଉପରକୁ ବି ଯାଇନଥିଲେ ସେ, ଏତେ ମାନେ ଗାଁ ହିଁ ତ 5ଟା ମାଗିଥିଲେ। ସେ ବି ମନା କରିବାରୁ ତ ତାଙ୍କର ଏଇଥିରେ ତ ଯୁଦ୍ଧ କରିବାର ହିଁ ଥିଲା ନା। ନିଜ ପାଇଁ ନହେଲେ ତ ଯେତେ ଲୋକ ଅଛନ୍ତି ତାଙ୍କର ସେ ତାଙ୍କ ପାଇଁ ତ କରିବାର ଥିଲା ଯୁଦ୍ଧ। ତ ଯୁଦ୍ଧ ଏବେ ଧର୍ମ ହେଇଯାଇଛି। ତ ଏବେ ଇଏ ହିଂସାରେ ନାହିଁ, ଏବେ ସେ ଅହିଂସା ହେଇ। ତ ୟାକୁ ଛାଡ଼ିକି ଯେଉଁ ଅର୍ଜୁନ ଛାଡ଼ିକି ସେ କେଉଁ ଗୁମ୍ଫାରେ ଯାଇକି ଧ୍ୟାନମଗ୍ନ କରିବାକୁ ଚାହୁଁଛନ୍ତି, ଆଉ ଦେନ୍ ମୁକ୍ତି ପାଇବାକୁ ଚାହୁଁଛନ୍ତି। କ'ଣ ଯାଇକି କେଉଁଠି ଗୁଲାମୀ କରିଦେବି ପଛେ, ଗୁଲାମୀ କରିବି ପଛେ ମୁଁ ଏ ଯୁଦ୍ଧ କରିବିନି ବୋଲି କହୁଛନ୍ତି। ତ ଏଇଥିରେ ଦେଖିବା ଯେ ଗୁଲାମୀ କରିବା ପାଇଁ ତ ସଂଘର୍ଷ ଦରକାର ନାହିଁ, କିନ୍ତୁ ମୁକ୍ତି ପାଇବା ପାଇଁ ବହୁତ ସଂଘର୍ଷ ଦରକାର। ହଁ, ଆମ ଲାଇଫରେ ତାହା ଦରକାର। ଆମକୁ ସବୁଥିର ମୁକ୍ତି ପାଇବା ପାଇଁ ଆମକୁ ସଂଘର୍ଷ ବହୁତ ବଡ଼ ଧରଣର ଦରକାର। ସେଇଥିପାଇଁ ତ ଆମେ ମୁକ୍ତି ପାଇପାରୁନୁ। ସେ ଯେଉଁ ଜିନିଷରେ ହେଲେ, ଆମେ ଜବ୍ରୁ ହଉ, ଯେତେ ରିଲେସନସିପ୍ରୁ ହଉ, ଯେଉଁ କେତେ ବନ୍ଧନରୁ ହଉ, ସେଇଥିରୁ ତ ଆମେ ପାଉନୁ। ସେଇଥିପାଇଁ ଆମକୁ ବହୁତ ବଡ଼ ଧରଣର ସଂଘର୍ଷ କରିବାକୁ ପଡ଼ିବ। ଧୀରେ ଧୀରେ ଶ୍ରୀକୃଷ୍ଣଙ୍କ ବାଣୀ ଶୁଣି ଅର୍ଜୁନ ଏବେ ଧୀରେ ଧୀରେ ନିଜକୁ ଚେଞ୍ଜ କରିବାରେ ଲାଗିଛନ୍ତି, ଚେଞ୍ଜ ହେବାରେ ଲାଗିଛନ୍ତି। ଆଉ ଏଇଥିରୁ ଯଦି ଦେଖିବା, ସେ ଏବେ ମାନେ ପ୍ରଥମ ଅଧ୍ୟାୟ ସରୁ ସରୁ କ'ଣ ହେଲା, ଅର୍ଜୁନ ଆଉ ପ୍ରଥମରେ ଯେଉଁ ଅର୍ଜୁନ ଥିଲେ ଏବେ ସେ ନାହାନ୍ତି, ଏବେ ସେ ଚେଞ୍ଜ ହେଇ ହେଇଗଲେଣି। ଆଉ ଯେତେ ତୀର ଚଲାଉଛନ୍ତି ଗୋଟେ ଗୋଟେ, ସେ ନିଜେ ହିଁ ଚେଞ୍ଜ ହେଇଯାଉଛନ୍ତି। ସେ କାହାକୁ ମାରୁନାହାନ୍ତି, ସେ ନିଜ ଭିତରେ ଯେଉଁ ବନ୍ଧନ ଅଛି, ଯେଉଁ ଭାବନା ଅଛି, ଯେଉଁ ମୋହ ଅଛି, ଯେଉଁ ଆସ୍ଥା ଅଛି, ତାକୁ ହିଁ ସେ ଗୋଟେ ଗୋଟେ ମାରି ଚାଲିଛନ୍ତି। ଯଦି ଆମେ ତାକୁ ଭଲ ବୁଝିବା ଇଏରେ ଦେଖିବା, ସେ ହିଁ ଗୋଟେ ଗୋଟେ ସେ କରିକି ଚାଲିଛନ୍ତି। କାହାକୁ ସେ ମାରୁନାହାନ୍ତି। ସେ ନିଜ ଭିତରେ ଯାହା ଅଛି, ବନ୍ଧନ ଅଛି, ତାକୁ ହିଁ ସେ ଗୋଟେ ଗୋଟେ ମାରି ଚାଲିଛନ୍ତି। ଗୋଟେ ଗୋଟେ ତୀର ଯେତେବେଳେ ମାରୁଛନ୍ତି, ସେ ନିଜକୁ ଥରେ ଥରେ ବେହତର କରିବାକୁ କରି ଚାଲିଛନ୍ତି। ଆଉ ତା ହିଁ ଆମ ଲାଇଫରେ ଦରକାର। ଆମେ ବି ନିଜକୁ ଏମିତି ସିଚୁଏସନରେ ଯଦି ରହୁଛୁ, ଆମକୁ ଏମିତି ହିଁ ମୁକ୍ତି ମିଳିବ ଆଉ ଏମିତି ହିଁ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଆଉ ଯଦି ଆମେ ଦେହ ହୋଇକି ଦେଖିବା, ତ ଅର୍ଜୁନ ଏବେ ଆମ ସେ ଆମକୁ କ'ଣ ଦେଖାଯିବ ଯେ ଅର୍ଜୁନ ତୀର ଚଲାଉଛନ୍ତି। କିନ୍ତୁ ଆମେ ସ୍ପଷ୍ଟତା ଆକାରରେ ଦେଖିବା ଯଦି, ଅର୍ଜୁନ ଏବେ ତୀର ଚଲାଉନାହାନ୍ତି। ସେ ନିଜ ଭିତରେ ଯେଉଁ ଗୋଟେ ଗୋଟେ ବନ୍ଧନ ଅଛି, ଆସକ୍ତି ଅଛି, ମୋହ ଅଛି, ତାକୁ ସେ ଗୋଟେ ଗୋଟେ ତୀର ଆକାରରେ ମାରୁ ତୀର ମାରିକି ସେ ତାକୁ ନଷ୍ଟ କରୁଛନ୍ତି। ସେ ଗୋଟେ ତୀର ମାରିଲେ ଗୋଟେ ଗୋଟେ ସେ ବେହତର ହେଇ ହେଇ ଯାଉଛନ୍ତି। ଆଉ ଏମିତି ହିଁ ଆମକୁ ମୁକ୍ତି ମିଳିପାରିବ। ଆମେ ଗୋଟେ ଗୋଟେ ଯେତେ ଜିନିଷ ଆମ ମନ ଭିତରେ ଅଛି, ତାକୁ ଯଦି ଆମେ ଗୋଟେ ଗୋଟେ କାଢ଼ିବା, ତାହେଲେ ହିଁ ଆମେ ମୁକ୍ତି ହେଇପାରିବା। ଆଉ ତାକୁ ହିଁ ମାରିବାକୁ ପଡ଼ିବ, ଅର୍ଜୁନ ଯେମିତି ମାରୁଛନ୍ତି। ଯେତେ ଜୀବ ଜନ୍ମ ନେଉଛନ୍ତି, ସେ କର୍ମ କରିବା ପାଇଁ ହିଁ ଜନ୍ମ ନେଉଛନ୍ତି। ମାନେ ଯଦି ସେ କ'ଣ ଅର୍ଜୁନ ଯଦି ସେ ଯୁଦ୍ଧ ଛାଡ଼ିକି ଚାଲି ଯାଇଥିଲେ ବି ସେ କର୍ମ କରିଥାନ୍ତେ। ସେ ପଳେଇବା କର୍ମ କଲେ। ଏବେ ସେ ଯୁଦ୍ଧ କଲେ ବି ସେ ଯୁଦ୍ଧ କରିବା କର୍ମ କରୁଛନ୍ତି। ଦୁଇଟା ସିଚୁଏସନରେ ତ ସେ କର୍ମ ହିଁ କରିଛନ୍ତି। ବିନା କର୍ମ କରି କେହି ଆମେ ରହିପାରିବାନି। ଆମେ ଧରାଯାଉ କିଏ ଶୋଇଛି, ସେ ବି ଶୋଇବା କାମ ହିଁ କରୁଛନ୍ତି ନା। ତ ଆମେ ଯାହା ବି କଲେ ବି ନା, ଆମେ ଯଦି ବସିଛୁ ନା, ତ ଆମେ କର୍ମରେ ହିଁ ଅଛୁ। ଆମେ ଯେଉଁ କହୁଛୁ କାମ କରିବାକୁ ପଡ଼ିବ ନା କ'ଣ, ଖାଇବାକୁ ହେଲେ କାମ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଆରେ ଆମେ ଯାହା କଲେ ବି ଆମେ କର୍ମରେ ହିଁ ଅଛୁ। ତମେ ଭଲ କାମ କଲେ ବି ତମେ କର୍ମରେ ଅଛ ନା। ଆମେ ତାକୁ ନେଇଯାଉ ଯେ ଭଗବାନ କହିଛନ୍ତି କର୍ମ କରିବାକୁ, ଯେ ସେ ଟଙ୍କା ଇଏ ପାଇଁ କର୍ମ କରିବାକୁ କହିନାହାନ୍ତି। ଟଙ୍କା ଯେତିକି ଦରକାର ତାକୁ ତ ଦରକାର, ଇନକମ୍ କରିବା ଠିକ୍ ଅଛି। ମାନେ ଯେତିକି ଖାଇବା ଦରକାର, ଯେତିକି ରହିବା ପାଇଁ ଦରକାର, ସେତିକି ଇନକମ୍ କରିବା ଠିକ୍ ଅଛି। ଆଉ ଯଦି ଆମେ ଇଏ ଦେଖ, ଏଇ ସିଚୁଏସନରେ ସେ କହୁଛନ୍ତି ଛାଡ଼ିକି ପଳେଇବେ। ମାନେ ଗୋଟେ ଦୁଇଟା ଅଛି, ସେ ଛାଡ଼ିକି ପଳେଇ ପାରିଥାନ୍ତେ କିମ୍ବା ଯୁଦ୍ଧ କରିପାରିଥାନ୍ତେ। କିନ୍ତୁ ସେ ଯଦି ଛାଡ଼ିକି ପଳେଇଥାନ୍ତେ, ସେ ବନ୍ଧନରୁ ମୁକ୍ତି ହେଇପାରିନଥାନ୍ତେ ନା। ତାଙ୍କର ଯେଉଁ ଆସକ୍ତି ଅଛି, ସେଇଥିରୁ ମୁକ୍ତି ହେଇପାରିନଥାନ୍ତେ। ମୋହ ଯେଉଁ ଅଛି, ସେଇଥିରୁ ମୁକ୍ତି ହେଇପାରିନଥାନ୍ତେ। ତ ସେ ଛାଡ଼ିକି ପଳେଇଥିଲେ। ତମେ କହିଲ ଗୋଟେ କାମରୁ ମୁକ୍ତି ପାଇବା ପାଇଁ, ଏବେ ଯେଉଁ ମୋହ ଅଛି, ସେ ମୁକ୍ତି ସେଇ କାମରୁ ଯଦି ମୁକ୍ତି ପାଇବା ପାଇଁ ଆଉ ଗୋଟେ କାମ କଲେ କ'ଣ ମୁକ୍ତି ପାଇପାରିବା? ପାଇପାରିବାନି ନା। ଯଦି ସେଇଥିରୁ ମୁକ୍ତି ପାଇବା ପାଇଁ ହେଲେ ସେଇଥିରେ କାମ କରିବାକୁ ପଡ଼ିବ ନା। ଆଉ ଯଦି ସେ ବନ୍ଧନରେ ଅଛି, ସେ ବନ୍ଧନକୁ ଠିକ୍ କରିବା ପାଇଁ, ବନ୍ଧନ କେମିତି ହଟେଇବ ତାକୁ, ଆଉ ଯେଉଁ ମୋହ ଅଛି ତାକୁ ହଟେଇବା ପାଇଁ କାମ କରିବା ଦରକାର ନା। ଆଉ ତମେ ଯଦି ଛାଡ଼ିକି ତାକୁ ପଳେଇବା ଆମେ, ତାହେଲେ ଆମେ ସେଇଥିରୁ ମୁକ୍ତି କେମିତି ପାଇବା? ଗୋଟେ କାମ କରିକି ଯଦି ଆଉ ଗୋଟେ କାମରୁ ମୁକ୍ତି ପାଇବା ଚାହୁଁଛୁ, ଏ ଆମର ମୂର୍ଖାମିର କାମ। ଆଉ ଧର୍ମର ଅର୍ଥ ହେଉଛି ସେହି କାମ करना, ଭଲ କାମ କରିବା। ଯେଉଁଟା କାମଟା ଦରକାର, ସେଇ କାମ କରିବା ଦରକାର। ସତ୍ୟ ଉପରେ କାମ ହେବା ଦରକାର। ତାକୁ ହିଁ ଆମେ ଧର୍ମ କହିବା। ଆମେ ସାଧାରଣତଃ ଧାର୍ମିକ ଲୋକ ବୋଲି ତାଙ୍କୁ କହୁ ଯେଉଁମାନେ ମାନେ ଆଗରୁ ଯେଉଁ ବ୍ୟବହାର ହେଇ ଆସିଛି, ପରମ୍ପରା ଯେଉଁ ହେଇ ଆସିଛି, ତାଙ୍କୁ ଯେଉଁମାନେ ତାକୁ ଆପଣାଇଛନ୍ତି, ମାନେ ତାକୁ ନେଇକି ଯେଉଁମାନେ ଚାଲିଛନ୍ତି, ତାକୁ ହିଁ ଆମେ ଧାର୍ମିକ ବୋଲି କହୁଛୁ। ଆଉ ଏ ଧାର୍ମିକ ଯଦି ଦେଖିବା, ଏ ସାଂସାରିକ ଧାର୍ମିକ ବୋଲି ଆମେ କହିବା। ଏଇ ଯେଉଁ ଧାର୍ମିକ ଲୋକମାନେ କହୁଛୁ, ୟାଙ୍କୁ ଆମେ କ'ଣ କହିବା? ଏକ ସଂସ୍କୃତି ଗୋଟେକୁ ପାଳନ କରିକି ଆସିଛନ୍ତି ବୋଲି ତାକୁ କହିବା। ସଂସ୍କୃତି ପାଳନ କରିବାକୁ ହିଁ କହିବା ନା ୟାକୁ। ଯେଉଁଗୁଡ଼ାକ ଆଗରୁ ବ୍ୟବହାର ହେଇଆସିଛି, ପାରମ୍ପରିକ ଅଛି, ତାକୁ ହିଁ ସେମାନେ କରିକି ଆସିଛନ୍ତି, ତାକୁ ଆମେ ଧାର୍ମିକ ବୋଲି କହୁଛୁ। ଆଉ ସଂସ୍କୃତି ଚାଲେ ଯେତେ ପାରମ୍ପରିକରୁ ଆଉ ବ୍ୟବହାର ହେଇ ଆସୁଥିବା କାମରୁ, କିନ୍ତୁ ଧର୍ମ ଚାଲେ ସତ୍ୟରୁ। ଧର୍ମ ହେଲେ ଆମକୁ ସତ୍ୟ କାମ କରିବାକୁ ପଡ଼ିବ। ଯେଉଁ କାମ ଦରକାର, ଯେତେବେଳେ ଯେଉଁ କାମ ଦରକାର, ସେ କାମ ହିଁ ଆମକୁ କରିବାକୁ ପଡ଼ିବ। ତାହା ହିଁ ଆମର ଧର୍ମ ହେବା ଦରକାର। ଆଉ ଅସଲି ଅସଲି ଅହିଂସା ସେତେବେଳେ ଆସେ, ଯେତେବେଳେ ଆମେ ଆତ୍ମାକୁ ଆମର ସେଣ୍ଟର ବୋଲି ମାନୁ, ଆମେ ଆତ୍ମାକୁ ହିଁ ସତ୍ୟ ବୋଲି ମାନୁ। ସେତେବେଳେ ହିଁ ସେ ଆମକୁ ଅହିଂସା, ତାକୁ ହିଁ କହିବା ଆମେ। ଦେହ ଭାବରୁ ଯେବେ ଆମେ ମୁକ୍ତ ହୋଇଯିବା ନା, ସେ ହିଁ ପ୍ରକୃତ ଅହିଂସା। କିନ୍ତୁ ଆମର ଅହିଂସା ଏବେ କ'ଣ ଚାଲିଛି ଯେ ସତ୍ ମତଲବ ସତ କହିବା କ'ଣ ପାଇଁ? ଏବେ ଆମର ସତ୍ୟ କ'ଣ ଚାଲିଛି? ମାନେ ଏବେ ଆମେ ଅହିଂସା କାହାକୁ ମାନୁଛୁ ଯେ ସବୁବେଳେ ସତ କହିବା, କାହାକୁ ମନରେ କଷ୍ଟ ଦେବାନି, କାହାକୁ ଖରାପ କହିବାନି, କାହା ମନରେ ଦୁଃଖ ହେଲା ଭଳିଆ କଥା କହିବାନି, ସେ ହିଁ ଆମେ ଏବେ ଅହିଂସା ଭାବୁଛୁ। କିନ୍ତୁ ସତ୍ୟ କହି, ସତ୍ୟ ହିଁ ଅହିଂସା ହେଉଛି। ତ ସତ୍ୟ କହିଲେ ତ ଆମେ କାହାର ମନ ଦୁଃଖ ଲାଗିବ। କ'ଣ ପାଇଁ? ଯେଉଁ ଜିନିଷ ଆମେ ଦେଖିବା, ତାକୁ କହିବା ନା। ଆଉ ସେ କହିବାକୁ ଆମର ସାହସ ନାହିଁ। କ'ଣ ପାଇଁ? ସତ୍ୟ ଯଦି କହିବା, ଆଉ କେଉଁ ଲୋକ ଆମକୁ ପଲଟବାର ବି ତ କରିବ ନା। କାହା ବିଷୟରେ ଯଦି ଆମେ ସତ୍ୟ ତାକୁ କହିକି ଜଣେଇଦେବା, ତାହେଲେ ତାକୁ ଖରାପ ଲାଗିବ। ଆଉ ସତ୍ୟରେ ହିଁ ତ କଷ୍ଟ ଲାଗେ ନା। ଆଉ ସତ୍ୟ ଶୁଣିବାକୁ ଲୋକ ଚାହୁଁନାହାନ୍ତି। ସେ ଏବେ ୟାଙ୍କୁ ନିଶା ହିଁ କହିବା ନା, ସେ ନିଶାରେ ଅଛନ୍ତି ନା। ତ ଯଦି ସତ୍ୟ କହିକି ଯଦି ଆଉ କାହାକୁ କଷ୍ଟ ଦେବା, ତାହେଲେ ସେ ଆମକୁ ପଲଟବାର କରିବ। ଆଉ ଆମକୁ ସତ୍ୟ କହିବାକୁ ହେଲେ ଆମକୁ ନିଜକୁ ବି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଯେ ଆଉ କିଏ ପଲଟବାର କରିବ, ତାକୁ ଆମେ ସାମ୍ନା କରିବା ବି ଆମର ସାହସ ରହିବା ଦରକାର।